ବିଜେପି ରାଜ୍ୟ କାର୍ଯ୍ୟାଳୟରେ ନିର୍ବାଚନୀ ପରବର୍ତ୍ତୀ ସମୀକ୍ଷା ବୈଠକ ବୈଠକରେ ଯୋଗ ଦେଇଛନ୍ତି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଓ ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେନ୍ଜୀ ଓ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ବୈଠକରେ ଯୋଗ ଦେଇଛନ୍ତି। ତିନୋଟି ପର୍ଯ୍ୟାୟରେ ଏହି ବୈଠକ ହେବ। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନୀ ପରିଚାଳନା କମିଟିର ସଦସ୍ୟ, ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟ ପଦାଧିକାରୀ ଓ ଅପରାହ୍ନରେ ଦଳର ବିଧାୟକ ଓ ସାଂସଦଙ୍କ ସହ ଆଲୋଚନା ହେବ। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝି ମଧ୍ୟ ବୈଠକରେ ଯୋଗ ଦେବେ। ନିର୍ବାଚନର ଫଳାଫଳ, ପରାଜୟ, ଆସନର ସମୀକ୍ଷା ସହ ସରକାର ଓ ଦଳୀୟ ସଂଗଠନ କିପରି ଆହୁରି ସୁଦୃଢ଼ ହେବ ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। କୌଣସି ବି ନିର୍ବାଚନ ହେଉ, ସେ ନିର୍ବାଚନର ଫଳ ଯାହା ବି ହେଉ, ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ନିର୍ବାଚନର ସମୀକ୍ଷା କରାଯାଏ। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଯେଉଁ ନିର୍ବାଚନକୁ ସାମ୍ନା କରିଥିବା ଲୋକସଭା ଏବଂ ବିଧାନସଭା, ସେ ନିର୍ବାଚନର ପରିଚାଳନା ଦୃଷ୍ଟିରୁ ଯେଉଁ କାର୍ଯ୍ୟକର୍ତ୍ତାମାନେ ଲାଗିଥିଲେ ସେମାନଙ୍କ ସହିତ ଏକାଠି ବସିକରି ଆମର କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ତା'ର ସମ୍ପୂର୍ଣ୍ଣ ଭାବରେ ସମୀକ୍ଷା କରିବେ। କ'ଣ କଲେ ପୁଣି ଆହୁରି ଆଗକୁ ଭଲ କରିପାରିବୁ ତା ଉପରେ ସମ୍ପୂର୍ଣ୍ଣ ଭାବରେ ଚର୍ଚ୍ଚା, ଆଲୋଚନା ଏବଂ ଯୋଜନା ପ୍ରସ୍ତୁତ କରାଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।